जय जगन्नाथ। भाई दीपक भाई, ଏବେ ଜାଣିଲ ତ କଣ, ସବୁ ଜାଗାରେ ରୋଷ୍ଟ କରି ଗାଳି ଗୁଲଜ କରୁଥିଲ, କିନ୍ତୁ ଏଇଟା ମେଡିକାଲରେ ତମେ ଗାଳି ଗୁଲଜ କରିକି ଫସି ଗଲ। କେହି ପିଠିରେ ଭାଇ ପଡିବେନି ଏଠି, ସମସ୍ତେ ସମସ୍ତଙ୍କ ହାତ ଏମିତି ଝାଡିକି ପଳେଇବେ। ନିଜେ ବି କହିଲଣି କିଏ କେସ୍ କରୁছে ମୁଁ ବି ଜାଣିନି। ଭାଇ ଗାଳି ଗୁଲଜ ସବୁ ଜାଗାରେ କରିବାଟା ଠିକ ନୁହେଁ। ରୋଷ୍ଟ କରୁଛ ଭଲ, କିଛି ଅସୁବିଧା ନାହିଁ। ଯୋଉମାନେ ମଙ୍ଗୁଳିତ ଯେମିତି କହୁଥିଲ ମୁଁ ତାଙ୍କ ପାଇଁ କରିଥିଲି, କିନ୍ତୁ ମେଡିକାଲରେ ଭାଇ ଗାଳି ଗୁଲଜ କରିବାଟା ଠିକ ନୁହେଁ। ମୋ ମତରେ କହିପାରିଥାନ୍ତ, ଆପଣ ରୋଷ୍ଟ କରିପାରିଥାନ୍ତେ, କିନ୍ତୁ ଯୋଉ ଭାଷାଟା ଗାଳି କରିଛ ସେଟା ଠିକ ନୁହେଁ। ଏବେ ଭାଇ ଲେଖା ହେଇଗଲା ତମର ତାରିଖ ଭାଇ ତାରିଖ। ଯାଉ ଭାଇ ତ ଅସୁବିଧାରେ ପଡିଛନ୍ତି, କଣ କରିବା। ହଉ ଭାଇ ସମସ୍ତେ ଚେଷ୍ଟା କରିବା କେମିତି ଭାଇଙ୍କି ବାହାର କରିଦବା, କିନ୍ତୁ ସବୁ ଜାଗାରେ ଭାଇ ଗାଳି ଗୁଲଜ କରି ରୋଷ୍ଟ କରନା। ବିପରୀତରେ ଏମିତି ହୁଏ, ଦେଖିଲେ କାହା ପାଇଁ ଆପଣ କଣ କଲେ, ଆଜି ନିଜେ ଜେଲ ଗଲେ। ହଉ ଭାଇ ଶୀଘ୍ର ପଳେଇ ଆସ। ଧନ୍ୟବାଦ। ଜୟ ଜଗନ୍ନାଥ।